Hello friends, welcome to my channel Odia GK. ଏହି ଭିଡ଼ିଓରେ କେଉଁ ଜୀବ କେତେ ବର୍ଷ ବଞ୍ଚିଥାଏ, ସେ ବିଷୟରେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଅଛି ତିମି ମାଛ। ତିମି ମାଛ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ତିମି ମାଛ ପ୍ରାୟ 500 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତାପରେ ଅଛି ଓଟ। ଓଟ କେତେ ବର୍ଷ ବଞ୍ଚିଥାଏ? ଓଟ କେତେ ବର୍ଷ ବଞ୍ଚିଥାଏ? ପ୍ରାୟ 50 ବର୍ଷ। ଓଟ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ଏବଂ ଗଧ, ଗଧ ପ୍ରାୟ 35 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତାପରେ ଭାଲୁ। ଭାଲୁ 30 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ପେଚା ଚଢ଼େଇ, ପେଚା କେତେ ବର୍ଷ ବଞ୍ଚିଥାଏ? ଉତ୍ତର ହେଉଛି 25 ବର୍ଷ। ପେଚା 25 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ନେକ୍ସଟ, ବଗ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ? ବଗ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ନେକ୍ସଟ, ମୟୂର। ମୟୂର ମଧ୍ୟ 25 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ନେକ୍ସଟ ଅଛି ହଂସ। ହଂସ କେତେ ବର୍ଷ ବଞ୍ଚିଥାଏ? ପ୍ରାୟ 25 ବର୍ଷ। ଏ ବି 25 ବର୍ଷ ବଞ୍ଚିଥାଏ। ଘୋଡ଼ା ପ୍ରାୟ 20 ବର୍ଷ ବଞ୍ଚିଥାଏ। ପାରା, ପାରାମାନେ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ବାଘ, ବାଘ ମଧ୍ୟ 20 ବର୍ଷ ବଞ୍ଚିଥାଏ। ଛେଳି, ଛେଳି ପ୍ରାୟ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ତାପରେ କୁକୁଡ଼ା, କୁକୁଡ଼ା ପ୍ରାୟ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ମାଙ୍କଡ଼ ମଧ୍ୟ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ସେହିପରି କୁକୁର, କୁକୁର 12 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। କୋକିଶିଆଲି ପ୍ରାୟ 12 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ନେକ୍ସଟ ଅଛି ସିଂହ। ସିଂହ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ସାପ ମଧ୍ୟ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ତାପରେ ଅଛି ଘରଚଟିଆ। ଘରଚଟିଆ ମାତ୍ର 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।